नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। हरि हरि बोल मन, हरि हरि बोल, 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 गोविंद गोपाल मुकुंद बोल, गोविंद गोपाल मुकुंद बोल, गोपाल मुकुंद बोल, गोविंद गोपाल मुकुंद बोल, हरि हरि बोल मन, हरि हरि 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 बोल। मन तुम्हें हरि हरि बोल। गोटे गाँव में आपड़ देखिए सतसंग चल कि अष्टपरी हो कभी हरि बोल। अरे तो जड़े तो कहो हरि बोल, हरि बोल, सी निजे कौन हरि बोल, आउ जी थे सी कहते हरि बोल। मान ये शब्द को जी संयोजना कर चिंता करूँ से बड़ बुद्धिमान। हरि बोल माने हरि बोल कहीदेला मात्र के यार अर्थ जे समस्त पाखरे यही तरंग पहुँची गला। कहीं कहली हरि बोल बोल सी जन हरि बोल हरि बोल ये हरि बोल। से भाव आपण जितेबले प्रतिदिन घरे बसिकी प्रार्थना करूँ से प्रार्थनार आध्यात्मिक तरंग आपण परिवार समस्त आपण परिवार पाखरे आउ जो परिवार थिबे से मानंक उपर मध्ये प्रभाव पड़िबो। तेणु समाजर वर्तमान गति समस्ते कहुचुनि कौन करिबा धीरे धीरे अवनति हो जाउछि। देखुनु कौन हो गलानी आमे समस्ते कहुचुनि कौन हो गलानी किंतु ये कौन हो गला भितरे आमे कौन कलेनी। आमे केवल कौन केवल अन्य को समालोचना करी करी आमर दिन चली गला कि जी आम देखुवा से भली देखुवा अन आम आगरे अनेक प्रश्न सृष्टि से प्रश्नर समाधान आम करमें निजे अंपाय उत्तर हो चेष्टा करवा आम अंपाई केमी उत्तर होगा आमे चेष्टा करिबा अन्य पाई उदाहरण हवा तेबे जाई कि आम जीवन सफल हव। नचेत गोटे कथा कहउचंती जीव बड़ माया भी जीव नुहे कहारी। तेणु हे जीव ये कहार नुहे तमे आसीच किछि करिकि जाओ जदि तमे किछि करिकि न जाईछ तेबे भूल हे जीव किसी करिबा पाई प्रचेष्टा कर। ये ए कथा केवल ये सेवक नुह कि आपण नु आम समस्त किसी करिबा को पड़िबो। वर्तमान किसी करिबार समय किसी भल कार्य करिबार समय ये तेणु भल कार्य करिथिले बोली भागवत कहउचंती पदे कहीदे जे बेताहांक संगतरे जेबे ताहांक संगतरे कहा संगतरे ठी आमे कहा कथा पढ़ुले नाभिंग कथा पढ़ुले से नाभिंकर कथा कहउचंती जेबे ताहांक संगतरे विवाद कला पुरंदरे गोविंद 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 पदु बढ़ुछि मकरंद से भगवान जोगेश्वर ऋषभ नाम जहार गोविंद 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 पदु गड़ुछि मकरंद आपणा जोग माया बले इंद्र को निग्रह जे कले
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏରେ ଯଦି ବିପଦ ପଡ଼ିଛି ଜୀବନରେ, ଏ ସମସ୍ୟା ଆସିଛି, ଇଏ ଯେତେ ସମସ୍ୟା ଆସିଲେ କ'ଣ ହବ, ଯେତେ ବିପଦ ଆସିଲେ କ'ଣ ହବ, ଇଏ ସବୁ ବିପଦରୁ ଦୂରୀଭୂତ ହେବା ପାଇଁ, ଇଏ ସବୁ ବିପଦରୁ ଟାଳିବା ପାଇଁ ଆସିକି ପହଞ୍ଚି ଯାଆନ୍ତି। କିଏ ନା ସେଇଭଳି ଜଣେ ଉତ୍ତମ ପୁତ୍ର ଆସିକି ଜୀବନରେ ପହଞ୍ଚି ଯାଆନ୍ତି। ଆଉ ସେଇ ଜୀବନର ଉତ୍ତମ ପୁତ୍ର ହେଉଛନ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଋଷଭ ଦେବ। ସେ ଭଗବାନ ଯୋଗେଶ୍ୱର, ଋଷଭ ନାମଟି ତାହାର। ପ୍ରିୟ ସଜ୍ଜନ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣଙ୍କର ଏ ପୁତ୍ର ଗୋପାଳ, ସତ କଥା କହିବି, ମୁଁ ଅନେକ ପ୍ରସଙ୍ଗ ପଢ଼ିଛି, ଅନେକ କଥା ପଢ଼ିଥିଲେ ମଧ୍ୟ ସବୁ କଥା ଭିତରେ ମୋତେ ଭଲ ଲାଗେ ଯେତେବେଳେ ମୋ ଗୁରୁଦେବ ଯେତେବେଳେ କିଛି କଥା କୁହନ୍ତି, କୌଣସି ସାଧୁସନ୍ଦ କଥା କୁହନ୍ତି, ମୋତେ ଶୁଣିବା ପାଇଁ ସେ କଥା ବହୁତ ଭଲ ଲାଗେ। କିନ୍ତୁ ସବୁ କଥା ଶୁଣେ, କିନ୍ତୁ ଏଇ ଋଷଭଙ୍କର କଥାକୁ ଏତେ କାହିଁକି ମୁଁ ଶୁଣିବାକୁ ପାଇନାହିଁ। କିନ୍ତୁ ସତ କଥା ହେଲା, ମୋତେ ଋଷଭଙ୍କର କଥା ଶୁଣିବା ପାଇଁ ଭଲ ଲାଗେ, କହିବା ପାଇଁ ଭଲ ଲାଗେ, ପଢ଼ିବା ପାଇଁ ମଧ୍ୟ ଭଲ ଲାଗେ। ଇଏ ଋଷଭ, ଇଏ ନାଭାଙ୍କର ଜଣେ ସନ୍ତାନ ଋଷଭ, ଇଏ ଜଣେ ସାଧାରଣ ମଣିଷ ନଥିଲେ, ଇଏ ହେଉଛନ୍ତି ଅବତାରୀ ପୁରୁଷ, ଇଏ ହେଉଛନ୍ତି ଜ୍ଞାନବତାର। ଏଠି ସୂଚେଇ ଦେଉଛନ୍ତି ଗୋଟିଏ କଥା, ସଂସାର କରିଥିଲେ ମଧ୍ୟ ଭଗବାନଙ୍କୁ ପାଇପାରିବ। ଏ ସଂସାର ଯେତେବେଳେ ସଂସ୍କାର ସହିତ ଯୋଡ଼ି ହେଇଯାଏ, ସେତେବେଳେ ଆପଣଙ୍କ ପାଖରୁ ମଧ୍ୟ ଭଗବାନ ଜନ୍ମ ହେବେ ଆପଣଙ୍କ ପରିବାର ଭିତରେ। ଭାଗବତ ସେ କହୁଛନ୍ତି ନା, ସେ ଭଗବାନ ଯୋଗେଶ୍ୱର ଋଷଭ ନାମ ଯାହାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମେ ଦଶ ଅବତାରର କଥା କହୁ, ଦଶଟି ଅବତାର, ଭାଗବତ ଚବିଶ ଅବତାରର କଥା କହିଛନ୍ତି, ଆହୁରି ଅନେକ ଅବତାର ତା ଭିତରେ ଅଛନ୍ତି। ଭଗବାନଙ୍କର କେତେ ଅବତାର ଅଛି ତାକୁ ଆମେ ମାନେ କଳନା କରିପାରିବାନି। ଇଏ ଋଷଭ ଦେବ ଯିଏ ନା, ସିଏ ହେଉଛି ନିଜେ ଯୋଗେଶ୍ୱର, ତାଙ୍କୁ ଯୋଗେଶ୍ୱର ବୋଲି କହୁଥିଲେ, କିନ୍ତୁ ସିଏ ସବୁବେଳେ ଶାନ୍ତ ସରଳ ସ୍ୱଭାବର, ମାନେ ନମ୍ରତି ଫଳିନ ବୃକ୍ଷ ବୋଲି ଯେଉଁ ଆମେ ସମସ୍ତେ କହିଦିଅନ୍ତି, ବାସ୍ତବରେ ଏ ନମ୍ରତାର ପ୍ରତୀକ ହେଇଯାଇଛନ୍ତି। ସିଏ ନମ୍ରତାର ସହିତ ଦେଖୁଛନ୍ତି ରାଜ୍ୟରେ ଏଭଳି ଘଟଣା ଘଟିଛି, ସିଏ ଟିକେ ନୀରବ ରହିଲେ, କିଛି କହିଲେନି। ସେ ଚାହିଁଥିଲେ ବହୁତ କିଛି କହିଥାନ୍ତେ, ସିଏ କିଛି କହିଲେନି, ସେ କେବଳ ଦେଖୁଥାନ୍ତି ଇନ୍ଦ୍ର କ'ଣ କରୁଛନ୍ତି। ଯିଏ ଜଣେ ଭଲ କାମ କରିଛନ୍ତି, ପୂର୍ବରୁ ଆମ ଗୁଡ଼ଙ୍କୁ କହିଛି, ଯିଏ ଜଣେ ଭଲ କାମ କରିଛନ୍ତି ତାଙ୍କ ସହିତ ଆସିଛି ଜଣେ ସହଯୋଗ କରିବା ପାଇଁ ଭଲ ମଣିଷ ଜଣେ ଆସିଯିବେ। ହେଇପାରେ ସେ ପୁତ୍ର, ହେଇପାରେ ସେ ବନ୍ଧୁ, ହେଇପାରେ ସେ ପତ୍ନୀ, ହେଇପାରେ ସେ ସ୍ୱାମୀ, ହେଇପାରେ ସେ ଆତ୍ମୀୟ ସ୍ୱଜନ, ହେଇପାରେ ସେ ରାଜ୍ୟରେ କୌଣସି ଜଣେ ପ୍ରଜା। କିନ୍ତୁ ଆପଣ ଭଲ କର୍ମ କରିଛନ୍ତି ମାନେ ସହଯୋଗ କେହି ନା କେହି କରିବେ ମାନେ କରିବେ। ଭାଗବତ କହିଲେ ତାଙ୍କ ପୁତ୍ର ଭାବରେ ଆସିକି, ନାଭିଙ୍କର ପୁତ୍ର ଭାବରେ, ନାଭିଙ୍କ ବିପଦ ସମୟ ଯେତେବେଳେ ପଡ଼ିଯାଇଛି ତାଙ୍କରି ଘରେ ତାଙ୍କରି ପରିବାରରେ, ଆପଣଙ୍କ ପ୍ରିୟ ସଜ୍ଜନ କହିଥିଲି ଯେ ଆମେ ଭାବିଦେଉଛେ ଦେବରାଜ ଇନ୍ଦ୍ର ପରୀକ୍ଷା କଲେ, କ'ଣ ପାଇଁ ପରୀକ୍ଷା କରୁଛନ୍ତି ଦେଖନ୍ତୁ, ଘରେ ପୁତ୍ର ଥିଲା, ଋଷଭଦେବ ଥିଲେ, ଋଷଭଦେବଙ୍କୁ କେହି ଜାଣିନଥାନ୍ତି, ଏ ପରୀକ୍ଷା ପଡ଼ିଲେ ସିନା କାମ ପଡ଼ିବ। ଯୁଦ୍ଧ ହେଇଗଲା କତୁରୁ କିଏ ବାସ୍ତବରେ ବଡ଼ ଯୋଦ୍ଧା ଜଣା ପଡ଼ିଯିବ, ରାମଚନ୍ଦ୍ରଙ୍କ ଜୀବନରେ ବିପଦ ଆସିକି ପହଞ୍ଚିଯିବାରୁ ସମସ୍ତେ ଜାଣିଲେ ଏ ପ୍ରଭୁ ରାମଚନ୍ଦ୍ର ଜଣେ ପ୍ରଭୁ, ନହେଲେ ସିଏ ଅଯୋଧ୍ୟା ଭିତରେ ରହିଥାନ୍ତେ, ସୀତାଙ୍କୁ ବିବାହ କରିଲେ ଆରାମସେ ସେଠି ରାଜ୍ୟରେ ଶାସନ କରିଥାନ୍ତେ, ଖାଇଥାନ୍ତେ, ପିଇଥାନ୍ତେ, ସଇଲା, ଷ୍ଟୋରି କ୍ଲୋଜ୍। କିନ୍ତୁ ଜଙ୍ଗଲକୁ ଗଲେ ବୋଲି ସିନା, ଶବରୀ ଠାରୁ ଫଳ ଖାଇଲେ, ଜଙ୍ଗଲକୁ ଗଲେ ବୋଲି ସିନା ରାବଣଙ୍କ ଭଳି ନା ହନୁମାନଙ୍କୁ ଭେଟିଲେ, ବାଳୀଙ୍କୁ ବଧ କଲେ କିମ୍ବା ତାଙ୍କୁ ଯାହା ତାଙ୍କୁ ମୁକ୍ତି ଦିଅନ୍ତୁ, ରାବଣଙ୍କୁ ବି ମାରିଲେ,
ଇଏ ସବୁ କେତେବେଳେ ସମ୍ଭବ ହେଲା? ଯେତେବେଳେ ରାଜ୍ୟ ବାହାରକୁ ଆସିଲେ, ଯେତେବେଳେ ଜୀବନରେ ଗୋଟେ ବାଧା ଆସିକି ପହଞ୍ଚିଗଲା, ଜୀବନରେ ଗୋଟେ ଦୁଃଖ ଆସିକି ପହଞ୍ଚିଗଲା, ବଡ଼ ଲୋକ ସେଇମାନେ ବାଧା ବିଘ୍ନ ଆସିଲେ ତାକୁ ସିଏ ମାନେ ବିଫଳତାକୁ ସଫଳତାରେ ପରିବର୍ତ୍ତନ କରିଦିଅନ୍ତି, ଦୁର୍ଯୋଗକୁ ସିଏ ସୁଯୋଗରେ ପରିବର୍ତ୍ତନ କରିଦିଅନ୍ତି। ଆଉ ଯେଉଁ ଜୀବନରେ ଗୁରୁ ଥାନ୍ତି ନା, ଯେଉଁ ଜୀବନମାନଙ୍କରେ ଗୁରୁ ଥାନ୍ତି ସେମାନେ ମଧ୍ୟ ଦୁର୍ଯୋଗକୁ ସୁଯୋଗରେ ପରିବର୍ତ୍ତନ କରିଦିଅନ୍ତି। ଏଠି ଗୋଟିଏ ଦୁର୍ଯୋଗ ରାଜ୍ୟରେ, ନାଭିଙ୍କ ରାଜ୍ୟରେ ଗୋଟେ ଦୁର୍ଯୋଗ ପଡ଼ିଗଲା, କିନ୍ତୁ ସେଇ ରାଜ୍ୟରେ ପରା ତାଙ୍କରି କୋଳରେ ପରା ଜନ୍ମ ହୋଇଛନ୍ତି ଋଷଭ ଦେବ। ଭାଗବତ ପଦୀ କହିଲେ, ଇନ୍ଦ୍ରଙ୍କୁ ନିଗ୍ରହ ଯେ କଲେ, ନାଭି ଯେ ସେ କର୍ମ ମାନ ଦେଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆପଣା ଯୋଗ ମାୟା ବଳେ ଇନ୍ଦ୍ରଙ୍କୁ ନିଗ୍ରହ ଯେ କଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନାଭି ସେ କର୍ମ ମାନ ଦେଖି ଲୋତକେ ପୂର୍ଣ୍ଣ କଲା ଆଖି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇନ୍ଦ୍ରଙ୍କର ଏଇ ଯେଉଁ କର୍ମ, ଏଇ କର୍ମ ବର୍ଷା ହେଲାନି, ସତ କଥା ହେଲା ତାଙ୍କର ବର୍ଷା ହେଲାନି। ରାଜ ବାଟିରେ କିମ୍ବା ରାଜାଙ୍କର କିଛି ଅଭାବ ହେଇଥାନ୍ତେ କି, ଖାଇଥାନ୍ତେ ପିଇଥାନ୍ତେ ଶୋଇଥାନ୍ତେ, କିନ୍ତୁ ରାଜା ଲୋକକାଶରେ ହେଇଛନ୍ତି ବୋଲି କହୁଛନ୍ତି, ନାଭି ସେ କର୍ମମାନ ଦେଖି ଲୋତକେ ପୂର୍ଣ୍ଣ କଲା ଆଖି, ତାଙ୍କ ଆଖିରେ ଲୁହ ପୁରା ପୂର୍ଣ୍ଣ ହୋଇକି ରହିଗଲା। କାହିଁକି ନା ପ୍ରଜାମାନଙ୍କର ଦୁଃଖ ଦେଖିପାରୁନଥିଲେ, ପ୍ରଜାମାନେ ଦୁଃଖ ରହିଲେ ସେ ରହିପାରୁନଥିଲେ। ତାପରେ କହୁଛନ୍ତି, ବିହଳେ ଗଦ ଗଦ ହୋଇ ହେ ପୁତ୍ର ହେ ତାତ ବୋଲଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବନରେ ଗୋଟେ ବିପଦ ପଡ଼ିଛି, ହେ ପୁତ୍ର ହେ ପୌତ୍ର ହେ ମାନେ ବନ୍ଧୁ ଆତ୍ମୀୟ ସ୍ୱଜନ, ଏ ବିପଦ ସମୟରେ ତୁମେ ସାଥୀ ହୁଅ, ସାଥୀ କିଏ ହବ? ଏଇଟା ଜୀବନର ସାଥୀ କିଏ ହବ? ଆମେ ପୂର୍ବରୁ ଆଲୋଚନା କଲେ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ। ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ଇଏ ଜୀବ ଗଲା ବେଳେ କିଏ ନା ଗୋବିନ୍ଦ ସାରଥୀ। ଭାଇ ବୋଲ ବନ୍ଧୁ ବୋଲ ଇଏ ସମସ୍ତେ କ'ଣ ସମ୍ପଦର ସାଥୀ। ଆଜି ଯେତେବେଳେ ନାଭିଙ୍କର ଗୋଟେ ବିପଦ ଆସି ପଡ଼ିଛି, ସେ ଜାଣିଛନ୍ତି ବିପଦରେ କେହି ସାଥୀ ହେବେ ନାହିଁ, ତେଣୁକରି ସେ ଯୋଗେଶ୍ୱର ଭଗବାନ ଡାକିଛନ୍ତି। ଯୋଗେଶ୍ୱର ଭଗବାନ ଆଉ କେଉଁଠି, ଇନ୍ଦ୍ର ଯେତେ ଦୁଃଖ ଦେଲେ, ଇଏ ନାଭି ଯେହେତୁ ଜଣେ ସଂସ୍କାରିତ, ସଂସାରରେ ସେ ସଂସ୍କାରକୁ ନେଇକି ସଂସାରରେ ସଂସ୍କାରକୁ ନେଇକି ସେ ଜୀବନକୁ, ପରିବାରକୁ ଏବଂ ନିଜ ରାଜ୍ୟକୁ ଗଠନ କରିଛନ୍ତି। ଦୁଃଖ ଯେତେବେଳେ ପହଞ୍ଚିଛି ନିଜ ପରିବାର ଭିତରେ, ସେଇ ଭଗବାନ ଅଛନ୍ତି, ସେ ଜ୍ଞାନର ଅବତାର ଅଛନ୍ତି। ଭାଗବତ କହୁଛନ୍ତି, ସେ ଭଗବାନ ଯୋଗେଶ୍ୱର ପୁରାଣ ପୁରୁଷ ଠାକୁର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମାୟାରେ ଅଂଶ ରୂପ ହୋଇ ଲୀଳାରେ ଶରୀର ବହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାହାଙ୍କୁ ପୁତ୍ର ଭାବ କରି ବଦନେ ବଚନ ଉଚ୍ଚାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାଙ୍କୁ ସିଏ ଖୋଜୁଥିଲେ ସିଏ ହେଉଛନ୍ତି ତାଙ୍କ ଘରର ପୁତ୍ର। ପୁତ୍ର ଭାବରେ ତାଙ୍କୁ କ'ଣ କଲେ ନା ଆନନ୍ଦରେ ତାଙ୍କୁ ତାଙ୍କ ମନ ଆଜି ଖୁସି ହେଉଛି। ଇଏ ବିପଦରେ କିଏ ଉଦ୍ଧାର କରିଲେ ତାଙ୍କର ଯୋଗ ମାୟା ବଳରେ। ଯେଉଁ ବର୍ଷା ହେଉନଥିଲା ବର୍ଷା ସାଙ୍ଗେ ସାଙ୍ଗେ ବୃଷ୍ଟି ହେଲା ଦେଖି ଖୁସି ହେଇଯାଉଛନ୍ତି। ମନ ଭିତରେ ବହୁତ ଆନନ୍ଦ ଆଶ୍ରୁ ହୋଇଗଲା ସେ ଆଜି ତାଙ୍କ ଲୋତ କରୁଥିବା ଆନନ୍ଦ ଆଶ୍ରୁ ହୋଇଗଲା। ସେ ମନେ ମନେ ଚିନ୍ତା କରୁଛନ୍ତି କେତେ ବଡ଼ ଭାଗ୍ୟବାନ ମୁଁ ମୋରି ଘରେ ମୋ ପୁତ୍ର ଭାବରେ ଭଗବାନ ନିଜେ ଜନ୍ମ ହେଇଛନ୍ତି। ତେଣୁକରି ସେ ବହୁତ ଖୁସି ହେଇଗଲେ। କ'ଣ କହୁଛନ୍ତି ଭାଗବତ? ସ୍ନେହ ଭାବରେ ସେ ଭଜିଲା ପରମ ବ୍ରହ୍ମଙ୍କୁ ପାଇଲା। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ସ୍ନେହ ଭାବରେ ସେ ଭଜିଲା। ସ୍ନେହ ପୁତ୍ର ଗୋଟେ ପିତା ପୁତ୍ର କ'ଣ କରିବ? ସ୍ନେହ ଭାବରେ ଭଗବାନଙ୍କୁ ଆପଣ କିଭଳି କରୁ ମାନେ ମାନେ ଭଲ ପାଉଛନ୍ତି? ସ୍ନେହ ଭାବରେ ତାଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ପୁତ୍ର ଭଳି ଭଲ ପାଆନ୍ତୁ। ଆଜି ତାଙ୍କର ପୁତ୍ର ଭାବରେ ଜନ୍ମ ହେଇଥିବାରୁ ମଧ୍ୟ ତାଙ୍କୁ ମଧ୍ୟ ସ୍ନେହ ଦେଉଛନ୍ତି। ତାଙ୍କୁ ସ୍ନେହରେ ନିଜର କରନ୍ତୁ। ପ୍ରତିଟି ମଣିଷକୁ ଗୋଟେ ସାଧାରଣ ଆପଣ ଦେଖୁନାହାନ୍ତି ଘରେ ଯେଉଁ କୁକୁରମାନେ ବର୍ତ୍ତମାନ ପାଳୁଛନ୍ତି ସେ କୁକୁରମାନଙ୍କୁ ଯାହା କରାଳେ ସେମାନେ ପାଳନ କରୁଛନ୍ତି। ଠେକୁଆ ସେ ଯାହା ବି ଯେକୌଣସି ଜନ୍ତୁ ଆପଣ ପାଳନ କରନ୍ତୁ ଯଦି ସେ ବାନ୍ଧି ହେଇଥିବ କାହିଁକି ନା ସେ ବାନ୍ଧିବାର ମୂଳ କାରଣ ହେଉଛି ସ୍ନେହ। ଯଦି କାହାକୁ ବାନ୍ଧିବାର ଅଛି ସ୍ନେହର ବାନ୍ଧ କାହିଁକି ନା ଲୁଆ ପଟାକୁ ତୁ ସାଇତି ରଖିଲେ ଦିନେ ହେଲେ ଚିରି ଯିବ। ଲୁଗା ପଟାକୁ ତୁ ସାଇତି ରଖିଲେ ଦିନେ ହେଲେ ଚିରି ଯିବ। ସ୍ନେହ ଶରଧାକୁ ସାଇତି ରଖିଲେ ସ୍ନେହ ଶରଧା ଦିନ ରହିଥିବ ଚିରଦିନ ରହିଯିବ। ଚିରଦିନ ରହିଥିବ କ'ଣ ନା ସ୍ନେହ ଶରଧାକୁ ଯଦି ସାଇତି ରଖିବେ ତାହେଲେ ଚିରଦିନ ରହିଥିବ। ଯଦି ଲୁଗାପଟାକୁ ଆପଣ କହିବେ ଲୁଗାପଟାକୁ ସାଇତି ରଖିବି ଏତେ ଦାମିକିଆ ଲୁଗା ସେତେ ଦାମିକିଆ ଲୁଗା ଇଏ ଲୁଗାପଟା ସାଇତିକି ରଖିବନି। ଗୋପାଳ ଆଜି ଦେଖୁଛି ଆଜି ଏ ଡ୍ରେସ୍ ପିନ୍ଧିଲା କାଲି ସେ ଡ୍ରେସ୍ ପିନ୍ଧିଲା ଇଏ ସବୁକୁ ସାଇତି ରଖିଲେ ଇଏ ତ ଦିନେ ନା ଦିନେ ଚିରିବ। କିନ୍ତୁ ଇଏ ଗୋପାଳର କଥା ପଦକ ଆପଣଙ୍କ କର୍ଣ୍ଣରେ ସାଇତି ହେଇକି ରଖିବ ଏବଂ ଆପଣଙ୍କର ଭଲ ପାଇବା ଇଏ ଗୋପାଳ ଜୀବନରେ ସାଇତିକି ରହିବ। ଇଏ ସବୁ କେବଳ ଆମ ବାହ୍ୟ ଜଗତରେ ଲୋକ ଦେଖିବା ପାଇଁ କିନ୍ତୁ ଅନ୍ତର ଜଗତରେ ଅନ୍ତରର କଥାକୁ ଅନ୍ତର୍ଯ୍ୟାମୀ ଜାଣିବେ ଏବଂ ମୋର ପ୍ରିୟ ଶ୍ରୋତାମାନେ ଜାଣିବେ। କ'ଣ ନା ଗୋଟିଏ କଥା ସ୍ନେହ ଶ୍ରଦ୍ଧା। ତେଣୁକରି ସିଏ କ'ଣ କରିଛନ୍ତି ନା ଭାଗବତରେ ଆନନ୍ଦରେ କହୁଛନ୍ତି ଜଗନ୍ନାଥ ଦାସ କହୁଛନ୍ତି ସ୍ନେହ ଭାବରେ ସେ ଭଜିଲା ପରମ ବ୍ରହ୍ମଙ୍କୁ ପାଇଲା। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ସ୍ନେହ ଭାବରେ ଭଜିବା ପରେ ସେ ପରମ ବ୍ରହ୍ମଙ୍କୁ ଆଜି ପାଇଯାଇଛନ୍ତି, ନିଜ ପରିବାରରେ ପାଇଯାଇଛନ୍ତି, ନିଜର ଉତ୍ତରଦାୟିତ୍ୱ ବୋଲି ଜାଣିଦେଲେ। କିଏ ହେଲେ ଇରେ ମୋର ଉତ୍ତରଦାୟିତ୍ୱ ନିଜ ପରିବାର ଆସି ପହଞ୍ଚିଗଲାଣି, କ'ଣ କରାହବ? ଏଠୁ ଅନ୍ତରେ ନୃପମଣି ପୁତ୍ରର ବଳ ବୁଝି ଜାଣି। ଗୋବିନ୍ଦ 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 ଏଠୁ ଅନ୍ତରେ ନୃପମଣି ମାନେ ରାଜା, ଏଠୁ ଅନ୍ତରେ ନୃପମଣି ପୁତ୍ରର ବଳ ବୁଦ୍ଧି ଜାଣି, ପୁତ୍ରର ବଳ ବୁଦ୍ଧି ଜାଣିଦେଲେ କହିଲେ ଇରେ ମୋ ପୁତ୍ର ଏଭଳି ତାହେଲେ ମୁଁ ନିଶ୍ଚିନ୍ତ ହେଇଗଲି। ପିତାଟିଏ ସେତେବେଳେ ନିଶ୍ଚିନ୍ତ ହେଇଯାଏ ଯେତେବେଳେ ଉତ୍ତମ ପୁତ୍ରଟିଏ ଉତ୍ତମ କନ୍ୟାଟିଏ ପାଇଯାଏ ନିଶ୍ଚିନ୍ତ ହେଇଯାଏ। ଘରେ ମଧ୍ୟ ଆପଣ ଯେତେବେଳେ ଘରେ ଯେତେବେଳେ ମାଆ ମାନେ ଭଲ ବୋହୂଟିଏ ପାଇଯାଆନ୍ତି ସେତେବେଳେ ସେମାନେ ମଧ୍ୟ ନିଶ୍ଚିନ୍ତ ଯାହା ହଉ ଘରେ ଭଲ ଘର ବୋହୂଟିଏ ମିଳିଗଲା ଆଉ।
ଏବଂ ଯେତେବେଳେ ଅଫିସରେ ଜଣେ ଉତ୍ତମ କର୍ମଚାରୀ ମିଳିଯାଏ ସେତେବେଳେ ମଧ୍ୟ ସମସ୍ତେ ଖୁସି ହେଇଯାଆନ୍ତି। କାହିଁକି ସେମାନେ ଖୁସି ହେଇଯାଆନ୍ତି ଯେ ଆମର ଗୋଟେ ନିଶ୍ଚିନ୍ତ ହେଇଯାଆନ୍ତି। ନିଶ୍ଚିନ୍ତ ସେତେବେଳେ ହେଇଯିବା ଭରସା ଯୋଗ୍ୟ ଭଳି ଜଣେ ମଣିଷଟିଏ ମିଳିଗଲେ, ଭରସା ଯୋଗ୍ୟ ଯାହା ଉପରେ ଅତ୍ୟନ୍ତ ଭରସା ସୃଷ୍ଟି ହେଇଯାଏ। ବାସ୍ତବରେ ଏ କାର୍ଯ୍ୟକୁ ଏହି ଠିକ୍ ଭାବରେ ସମ୍ପାଦନ କରିପାରିବ ସେତେବେଳେ ହିଁ କ'ଣ ହୁଏ, ଅନ୍ତର ଖୁସି ହେଇଯାଏ। ଆତ୍ମୀୟ ବ୍ରାହ୍ମଣଙ୍କୁ ରାଇ ରାଜତ୍ୱ ପଣେ ପୁତ୍ର ଦେ, ଗୋବିନ୍ଦ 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 ବନ୍ଧୁ ଗଡ଼ୁଛି ମକରନ୍ଦ। କହୁଛନ୍ତି ଆତ୍ମୀୟ ବ୍ରାହ୍ମଣଙ୍କୁ ରାଇ, ଆତ୍ମୀୟ ବ୍ରାହ୍ମଣମାନଙ୍କୁ ଡାକିଦେଲେ ରାଜତ୍ୱ ପୁତ୍ର ଦେଇ ସେମେରୁ ଦେବୀ ପତ୍ନୀ ତାର ସଙ୍ଗତେ ଘେନି ନୃପବଳ ବିଶାଳ ଆଶ୍ରମେ ରହିଲା ପରମ ତ୍ରପ ଆଚରିଲା। ଏଠି ନାଭିଙ୍କର ପତ୍ନୀ ହେଲେ କିଏ, ମେରୁଦେବୀ। ନାଭିଙ୍କର ପତ୍ନୀ ହେଉଛନ୍ତି ମେରୁଦେବୀ। ମେରୁଦେବୀଙ୍କ ସହିତ କଥା ହେଲେ, ବ୍ରାହ୍ମଣମାନଙ୍କୁ ଡାକିଲେ, ସମସ୍ତଙ୍କୁ ଡାକିକି କହିଲେ, ଜ୍ଞାନୀ ମଣ୍ଡଳୀମାନଙ୍କୁ ଡାକିକି କହିଲେ, ଦେଖ ମୋ ପୁତ୍ର ଋଷଭ ଏଥର ରାଜ୍ୟର ରାଜା ହେବ, ତେଣୁକରି ମୋର ଆଉ ଏଠି କିଛି ରହିବାର ଆବଶ୍ୟକ ନାହିଁ। ଆମେ କ'ଣ କରୁଛେ ବର୍ତ୍ତମାନ, ଶେଷ ସମୟ ପର୍ଯ୍ୟନ୍ତ ଆମେ ଆସନ କେମିତି ଜଗିବା ସେ କଥା ଚିନ୍ତା କରୁଛେ। କିନ୍ତୁ ଏଠି ମନଲାଖି ମନକୁ କିଣିଲା ଭଳି ଜଣେ ସେ ଉତ୍ତରଦାୟିତ୍ୱ ପାଇପାରୁନାହାନ୍ତି, ବାସ୍ତବରେ ପାଇନାହାନ୍ତି। ଏଠି କିନ୍ତୁ ନାଭି ସିଏ ଜଣେ ମନଲାଖି ଉତ୍ତରଦାୟିତ୍ୱ ତାଙ୍କ ପୁତ୍ରକୁ ପାଇଯାଇଛନ୍ତି, ତେଣୁ ନିଜର ପତ୍ନୀ ମେରୁଦେବୀଙ୍କ ସହିତ ସେ କ'ଣ କଲେ, ଜଙ୍ଗଲକୁ ଚାଲିଲେ, ମାନେ ଆଶ୍ରମକୁ ଚାଲିଲେ। ଆଶ୍ରମରେ ରହିବେ ଏବଂ ଋଷଭଦେବଙ୍କୁ ରାଜ୍ୟର ଶାସନ ଭାର ଦେବେ। ସେହି ଋଷଭଦେବଙ୍କର ପବିତ୍ର କଥାକୁ ଆମେ ଶ୍ରବଣ କରିବା। ଏ ସେ ପବିତ୍ର କଥାକୁ ଏ ସେବକ ନିଜେ କହିବ, ନିଜେ ଶ୍ରବଣ କରିବ। ମୋର ପ୍ରିୟ ଶ୍ରୋତାମାନେ, ଆପଣମାନେ ବି ଶ୍ରବଣ କରିବେ ଆସନ୍ତାକାଲି ସକାଳ ଠିକ୍ ଏହି ସମୟରେ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ସେହି ପ୍ରଭୁଙ୍କର ନାମ ଗାଇ ଉଠିବା, ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।